ବିଭିନ୍ନ ସରକାରୀ ସଂସ୍ଥାରେ ଖାଲି ଥିବା ପଦପଦବୀ ପାଇଁ ଅନେକ ବେସରକାରୀ ସଂସ୍ଥା ଦ୍ୱାରା ଚୁକ୍ତି ଭିତ୍ତିକ ନିଯୁକ୍ତି ଦିଆଯାଉଥିବା କଥା କିଛି ନୂଆ ନୁହେଁ। ରାଜ୍ୟରେ ଏପରି ଅନେକ ସ୍ଥାନରେ ବେସରକାରୀ ସଂସ୍ଥା ଦ୍ୱାରା ସରକାରୀ କାର୍ଯ୍ୟାଳୟରେ ଥିବା ଅନେକ ପଦବୀ ଗୁଡ଼ିକରେ ଚୁକ୍ତି ଭିତ୍ତିକ ନିଯୁକ୍ତି ଦିଆଯାଉଛି। ତେବେ ଏହି ଉପାୟରେ ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଏଥିରେ ବିପୁଳ ପରିମାଣରେ ଅର୍ଥ କାରବାର କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଗତ ଦିନରେ ସ୍ୱାସ୍ଥ୍ୟ ବିଭାଗର 8ଟି ବର୍ଗର ଏଜେନ୍ସି ବା ଆଉଟସୋର୍ସିଂ କମ୍ପାନୀମାନଙ୍କ ଜରିଆରେ ନିଯୁକ୍ତି ଯୋଗାଇବା ଲାଗି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ଚିଠି ସଂଖ୍ୟା 5390 ଅନୁଯାୟୀ ସମସ୍ତ ସିଡିଏମ୍ଓକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଗାଇଡ୍ଲାଇନ୍କୁ ଖୋଲାଖୋଲି ଉଲ୍ଲଂଘନ କରି ନିର୍ଦ୍ଦିଷ୍ଟ ଏକ କମ୍ପାନୀକୁ ଟେଣ୍ଡର ଆହ୍ୱାନ କରାଯାଇ ମାଲକାନଗିରି ଜିଲ୍ଲାରେ 6ଟି ବର୍ଗ ଯଥା ଷ୍ଟାଫ୍ ନର୍ସ, ଟେଲିମେଡିସିନ୍ ଲ୍ୟାବ୍ ଟେକ୍ନିସିଆନ୍, ଡାଟା ଏଣ୍ଟ୍ରି ଅପରେଟର, ଆଟେଣ୍ଡାନ୍ସ, ଡ୍ରାଇଭର ପଦବୀ ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ଏହିସବୁ ମଧ୍ୟରେ ମେଡିକାଲ ରେକର୍ଡ ଆସିଷ୍ଟାଣ୍ଟ ଲାଗି କୌଣସି ଟେଣ୍ଡର ହୋଇନଥିବା ବେଳେ 9 ଜଣ ମେଡିକାଲ ଆସିଷ୍ଟାଣ୍ଟକୁ ଲାଞ୍ଚ ନେଇ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ସେହିପରି ଏନ୍ଏଚ୍ଏମ୍ ପଦବୀ ପାଇଁ ମାଲକାନଗିରି ସିଡିଏମ୍ଓଙ୍କ ଟେଣ୍ଡରରେ ଉଲ୍ଲେଖ ନଥାଇ ମଧ୍ୟ 10 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ବିଶେଷ କରି ଆଟେଣ୍ଡାନ୍ସ ପଦବୀ ଲାଗି 60,000, ଏଏନ୍ଏମ୍ ଲାଗି 1,30,000, ଏନ୍ଆର୍ଏ ଲାଗି 90,000, ଷ୍ଟାଫ୍ ନର୍ସ ଲାଗି 70,000 ପର୍ଯ୍ୟନ୍ତ ଟଙ୍କା ଲାଞ୍ଚ ଆକାରରେ ଆଦାୟ କରାଯାଇଥିବା ବେଳେ ମାଲକାନଗିରି ଡାକ୍ତରଖାନାରେ ଜଣେ କର୍ମରତ ଷ୍ଟାଫ୍ ନର୍ସ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର 2 ଅଧିକାରୀ ଏଥିରେ ସମ୍ପୂର୍ଣ୍ଣ ଲିପ୍ତ ଥିବା ଅଭିଯୋଗ ହୋଇଛି। ତେବେ ଭୁବନେଶ୍ୱରରେ ଗୋଟିଏ କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଥିଲା ବେଳେ ଟଙ୍କା ଦେଇ ବାହାର ଜିଲ୍ଲାର ଯୁବକମାନେ ଏହି ଚାକିରି ପାଇବା ସହ ଟଙ୍କା ଦେଇ ନ ପାରିବାରୁ ଅନେକ ମେଧାବୀ ଯୁବକ ଏହି ଚାକିରିରୁ ବଞ୍ଚିତ ହେଉଛନ୍ତି। ତେବେ ଭୁବନେଶ୍ୱର ଏକ ଆଉଟସୋର୍ସିଂ ଏଜେନ୍ସି ଚୟନ ହୋଇଥିବା ବେଳେ ଏହି ସଂସ୍ଥା ମାଧ୍ୟମରେ ପିଲାଙ୍କୁ ଚାକିରି ଦେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ କିଛି କର୍ମଚାରୀ ଅର୍ଥ କାରବାର କରିଥିବା ଜଣାପଡ଼ିଛି। ଏପରିକି ଏହି ଅର୍ଥ କାରବାରରେ ଜଣେ ଷ୍ଟାଫ୍ ନର୍ସଙ୍କ ମାଧ୍ୟମରେ ଟଙ୍କା ନିଆଯାଉଥିବା ବେଳେ ଏହି ଅର୍ଥ ସ୍ତର ସ୍ତର ହୋଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଯାଏ ପହଞ୍ଚୁଥିବା ଜଣାପଡ଼ିଛି। କମ୍ପାନୀକୁ ହାତମୁଠା ରଖି ଜିଲ୍ଲାର କିଛି କର୍ମଚାରୀମାନେ ଲାଞ୍ଚ ଟଙ୍କା ଆଦାୟ କରି ଯୁବକ ଯୁବତୀଙ୍କୁ ବିଭିନ୍ନ ପଦପଦବୀରେ ଆଉଟସୋର୍ସିଂରେ ଚାକିରି ଦେଉଥିବା ଜଣାପଡ଼ିଛି। ଏ ସମ୍ବନ୍ଧରେ ପ୍ରଫୁଲ୍ଲ କୁମାର ନନ୍ଦ ପ୍ରକାଶ କରିଛନ୍ତି ଯେ ଏପରି କୌଣସି ଅଭିଯୋଗ ଆମ ନିକଟକୁ ଆସିନାହିଁ। ଯଦି ଏପରି ଅଭିଯୋଗ ଆସେ ତେବେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିବା ବେଳେ ମାଲକାନଗିରି ଜିଲ୍ଲାପାଳ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 4-5 ପ୍ରକାର ଯେଉଁ ସିକ୍ୟୁରିଟି ଗାର୍ଡ଼ରୁ ଆରମ୍ଭ କରି ଫାର୍ମାସିଷ୍ଟ ଏବଂ ଏନ୍ଏମ୍ଜିଏନ୍ଏମ୍ ଯେଉଁ ପଦବୀ ବାହାରିଥିଲା, ଜିଲ୍ଲା ପ୍ରଶାସନ ତାର ଗୋଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲେ ଏବଂ ଆଗ୍ରହ ସହ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଫର୍ମ ମଧ୍ୟ ପକାଇଥିଲେ, କିନ୍ତୁ ଦୁର୍ଭାଗ୍ୟର ଜିନିଷ ବହୁ ଅର୍ଥ ଯେଉଁ କମ୍ପାନୀକୁ ଟେକି ଦେଇଛନ୍ତି ଟିକା ସଂସ୍ଥାକୁ ବହୁତ ଅର୍ଥ ମାଗିବାରୁ ଏଇଠିକାର ପିଲା କୌଣସି ଲୋକ ପାଇନାହାନ୍ତି ଏବଂ ବାହାର ଜିଲ୍ଲାର ପିଲା ପାଇଛନ୍ତି। ଏଇଟା ଗୋଟେ ଲଜ୍ଜିତର କଥା ଏବଂ ଏଠି ଯେଉଁ ବେକାରୀ ସମସ୍ୟା ଉପୁଜିବାର ଗୋଟିଏ ମୂଳ କାରଣ ହେଉଛି ଯେ ଜିଲ୍ଲାର ଶିକ୍ଷିତ ଯୁବତୀମାନଙ୍କୁ ଯେଉଁ ନିଯୁକ୍ତି ମିଳୁନାହିଁ, ସେଇ ମେଡ଼ିକାଲ କଥା ବୋଲି ନୁହଁ, ଆଉ ଅନ୍ୟାନ୍ୟ ଯେଉଁ ନିଯୁକ୍ତିରେ ମଧ୍ୟ କ୍ଲାର୍କାଲି ବାହାରିଥିଲା, ଆପଣଙ୍କର ଓଏସ୍ଏସ୍ସିର ବାହାରିଥିଲା, ଡାକ ବିଭାଗରେ ବାହାରିଥିଲା, କିନ୍ତୁ କୌଣସି ମଧ୍ୟ ଗୋଟିଏ ପିଲା ଏଇ ଜିଲ୍ଲାର ପାଇନାହାନ୍ତି। ତେଣୁ ବାରମ୍ବାର ଆମେ ଜିଲ୍ଲାଧିବାସୀ ସମାଜ ମହାସଂଘ ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଯେ ଲୋକାଲ ନିଯୁକ୍ତି ହିସାବରେ ଯେଉଁ ଶିକ୍ଷିତ ମେଧାବୀ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଦିଅ ବୋଲି ଆମେ କେତେଥର କହିଛୁ, କିନ୍ତୁ ମେଧାବୀ ଛାତ୍ର ରହିଥିଲେ ମଧ୍ୟ ଏଠି ଯେଉଁ ଟଙ୍କା କାରବାର ଚାଲିଛି, ଏଠିକାର କିଛି ସରକାରୀ କର୍ମଚାରୀ ଏବଂ ଏ ଜିଲ୍ଲା ପ୍ରଶାସନର ମିଳିତ ଯେଉଁ ଚାଲିଛି ସେଠାରେ ଆମର ପିଲା ବାଦ ପଡ଼ୁଛନ୍ତି। ନିଶ୍ଚିନ୍ତ ଭାବରେ ଏ ଆଗାମୀ ଦିନରେ ଇଏ ଯେଉଁ ଲୋକାଲ ପିଲା ସ୍ଥାନୀୟ ପିଲାମାନେ ଏ ଆନ୍ଦୋଳନ କଲେ ବି ଏଇଟା କେବେ ହେଲେ ବିମୁଖ ନାହିଁ, ନିଶ୍ଚିନ୍ତ ଭାବରେ ଇଏ ଆଗାମୀ ଦିନରେ ଗୋଟେ ଆନ୍ଦୋଳନର ପ୍ରମୁଖ କାରଣ ହେବ। ତା ସିଧାସଳଖ ଭାବରେ ଲୋକେ ଜାଣିପାରିବେ ନାହିଁ, ସେ ଯେଉଁ ସଂସ୍ଥା ବିଭିନ୍ନ ଉପାୟରେ ବିଭିନ୍ନ ପଦପଦେ ପାଇଁ 60,000 ଟଙ୍କାରୁ ଆରମ୍ଭ କରି 20,000, 40,000 ଆଦାୟ କରିଥିବାର ଅଭିଯୋଗ ଆସିଛି ଏବଂ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ନ ଦିଆଯାଇ ଏଇ ଯେଉଁ ଅର୍ଥ କାରବାର କରିକି ଯେଉଁମାନଙ୍କୁ ନିଯୁକ୍ତି ଦିଆହେଉଛି ସେମାନେ ସମ୍ପୂର୍ଣ୍ଣ ଭାବେ ଅନଭିଜ୍ଞ, ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେବା ମଧ୍ୟ ଜାଣିନାହାନ୍ତି ଯାହା ପେସେଣ୍ଟମାନେ ଅଭିଯୋଗ କରନ୍ତି। ଆଉ ସାଲାଇନ୍ ତ ଦେଲେ ସାଲାଇନ୍ ଗୋଟେ ଜାଗାରେ ତ ସାଲାଇନ୍ ଲାଗିଥିବ କିନ୍ତୁ ଓଲଟା ରୋଗୀଠାରୁ ବ୍ଲଡ୍ ବାହାରି ଆସୁଛି। ଏହିଭଳି ଯଦି ଷ୍ଟାଫ୍କୁ ନିଯୁକ୍ତି ଦିଆଯାଏ ତାହେଲେ ରୋଗୀଙ୍କ ଭାଗ୍ୟ ଭଗବାନ ହିଁ ଭରସା, ରୋଗୀଙ୍କ ପାଇଁ ଭଗବାନ ହିଁ ଭରସା। ଆଉ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯେଉଁ ରୋଗୀଙ୍କ ଯେଉଁ ଗୋଟେ ଆସ୍ଥା ଥିଲା ଏହାଦ୍ୱାରା ଆସ୍ଥା ତୁଟି ଯାଉଛି। ଆଉ ଅନ୍ୟାନ୍ୟ ଯେଉଁ ସ୍ଥାନୀୟ ପିଲାମାନେ ମାନେ ଯେଉଁମାନେ ତାଲିମ
बेकारी हो निजुक्ति देवा आवश्यकता रही है। ये अभोग आ उच्चस्तरीय तदंत कर आवश्यक रही। हाँ जो आउ गोटे कथा अभोग भी आमर जीटा पोस्ट तार नोटिफिकेसन होता ता बाद आउ कि पोस्ट को जाशु एड कराई से अर्थ कारबार होता जहाँ जमापड़ी नहीं नहीं सेटा गवर्नमेंट एप्रोवल थिला आमर तो छटा कैटेगरी पोस्ट पे थिला गवर्नमेंट डिपार्टमेंट और केते नंबर भी अच्छी से गवर्नमेंट डिपार्टमेंट थिला कहीं सेमती किसी ना आम तो एजेन्सी सिलेक्शन करके देदेलु एजेन्सी तार आम मागिदेलु मेन पावर दियो आ सेमती पैसा कलेक्शन कथा किसी मतलब कंप्लेन ना मेडिकल नहीं सेमती किसी अभियोग मो पाक आसी कौन रिटर्न अभियोग आसी ना। मलकानगिरी एमडी शांत रिपोर्ट ए1 ओडिशा।